ଚା ପିଇବା ପାଇଁ କିଏ ବା ନା ଭଲ ପାଏ, ପିଲା ଠାରୁ ବୁଢ଼ା ସମସ୍ତେ ଏହାର ଦିବାନା। ତ ବର୍ତ୍ତମାନ ଆମେ ଅଛୁ ଛେଣ୍ଡିପଦାର ପୋଲିସ ଷ୍ଟେସନ ପାଖର ଏକ ଚା ଖୋଡ଼ାରେ। ଭୋଟରଙ୍କର ମୁଡ୍ କେମିତି ରହିଛି ଏହି ନିର୍ବାଚନରେ ଏହାର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଛୁ। ସାର୍ କ'ଣ କହିବେ ଏଥର ଯେଉଁ ମାହୋଲ ରହିଛି 2024 ନିର୍ବାଚନ, ଆକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯେଉଁ ମାହୋଲ ଅଛି ଏ ମାହୋଲ ମୋଦିଜୀଙ୍କର କାର୍ଯ୍ୟଦକ୍ଷ ଯୋଗୁଁ। ଆମର ଏଠି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହୋଇଛନ୍ତି, ଆଉ ଏମ୍ଏଲ୍ଏ ଅଛନ୍ତି ଅଗସ୍ତି ବେହେରା। ଏଣୁ ଆମେ ଚାହୁଁଛୁ ଏଥର ଆମେ ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠାରେ ଜୟଯୁକ୍ତ କରିବା ପାଇଁ ଆମ ସମସ୍ତଙ୍କର ମାନେ ମନ ବଳିଛି। ଏଣୁ ଆମ ତାପରେ ଅଗସ୍ତି ବେହେରା ଏମ୍ଏଲ୍ଏ ପାଇଁ ତାକୁ ବି ମନ ବଳେଇଛୁ। ଏଣୁ ଯେକୌଣସି ପ୍ରକାର ତାଙ୍କୁ ଆମେ ଏଠି ଜୟଯୁକ୍ତ କରିବା ପାଇଁ ଆମ ସମସ୍ତଙ୍କର ଅଞ୍ଚଳବାସୀଙ୍କର ଇଚ୍ଛା। ଏଣୁ ସେମାନେ ନିଶ୍ଚିତ ଆସିଲେ କାର୍ଯ୍ୟ କରିବେ ବୋଲି ଆମର ଆଶା। ଆଉ ଧର୍ମେନ୍ଦ୍ର ବାବୁ ଆମର ବର୍ତ୍ତମାନ ଆମ ଠାରୁ କେବେ ଭୋଟ ପାଇନାହାନ୍ତି, ହେଲେ ବି ଭୋଟ ନ ପାଇଲେ ଆମ ଅନୁଗୁଳ ଜିଲ୍ଲାର ପୁଅ ଅନୁଗୁଳ ମାଟିରେ ହିଁ ଛିଡ଼ା ହେଇଛି। ଏଣୁ ଆମେ କେବେ ଭୋଟ ନ ଦେଇକିନା ସେ ଯାଇକିନା ସାରା ଭାରତ ବିଖ୍ୟାତ କରିକିନା ଆସିଛନ୍ତି। ଆମେ ସେଇଥିପାଇଁ ତାଙ୍କୁ ଖୁସିରେ ଲହର ଯେ ଖୁସିର ଲହର ତାଙ୍କୁ ଆମେ ସମସ୍ତେ ଭୋଟ ଦେବା ପାଇଁ ମାନେ ଏମ୍ପି ହିସାବରେ ବା ସାଂସଦ ହିସାବରେ ଆମେ ସମସ୍ତେ ଚାହୁଁଅଛୁ। ଆଉ ଅଗସ୍ତି ବେହେରାକୁ ଏମ୍ଏଲ୍ଏ ଭୋଟ ଦେଇକିନା ଯୁକ୍ତ କରିବା ପାଇଁ ଆମେ ଚାହୁଁଅଛୁ। ଆଉ ଜଣେ ଭାଇ ଅଛନ୍ତି, ଏ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ସବୁ ମୁଦ୍ଦା ରହିଛି। ଭାଇ କ'ଣ କହିବେ ଆପଣଙ୍କ ଅଞ୍ଚଳରେ ଯିଏ ବିଧାୟକ ଅଛନ୍ତି, ହେଭିୱେଟ୍ ନେତା, ବାହୁବଳୀ ନେତା, ଦୁଇ ଦୁଇ ଥର ନିର୍ବାଚିତ ହୋଇକି ଏ ଅଞ୍ଚଳର ବିକାଶ କ'ଣ କରିଛନ୍ତି? ଆଜ୍ଞା, ଛେଣ୍ଡିପଦାରେ ଯେଉଁ ଆମର ବିଧାୟକ ସୁଶାନ୍ତ ବେହେରା ବାବୁ, ସେ କ'ଣ କରିଛନ୍ତି ସେ ନିଜେ ଜାଣିବେ। ଯେ ଛେଣ୍ଡିପଦାକୁ ଏତେ ଅଣଦେଖା କରିଛନ୍ତି ଯେ ଛେଣ୍ଡିପଦା ହାଇସ୍କୁଲରେ ଆମର ପାଚେରୀ ନାହିଁ, କେବଳ କଲର୍ ଦେଇକିନା 5T ରୂପାନ୍ତରିତ କରୁଛୁ ବୋଲି କହୁଛନ୍ତି। ଏବଂ ଛେଣ୍ଡିପଦାରେ ହେଡ଼କ୍ୱାର୍ଟର ଥାଇ ମୋ ହସ୍ପିଟାଲ ହେଇନାହିଁ। ମୋ ହସ୍ପିଟାଲ ପାଇଁ ଛେଣ୍ଡିପଦାବାସୀ ଆମେ 21 ଦିନ କାଳ ବସିଥିଲୁ, ଯିଏକି ତହସିଲ ଅଫିସ୍ ସାମ୍ନାରେ ଧାରଣା ଦେଇଥିଲୁ, ସେଠିକି ମଧ୍ୟ ସେ ଦେଖା ଦେଇନଥିଲେ। ଯିଏକି ଆମର ବର୍ତ୍ତମାନ ସାଂସଦ ଛିଡ଼ା ହୋଇଛନ୍ତି ବିଜେଡ଼ିର ବବି ବାବୁ, ସେ ତାଙ୍କ ପାଖକୁ ମଧ୍ୟ ଆମ ଛେଣ୍ଡିପଦାବାସୀ ଯାଇଥିଲୁ, ସେ ଶୁଣିନଥିଲେ। ଆଜି ଭୋଟ ଭିକ୍ଷା ମାଗୁଛନ୍ତି, ଆମକୁ ଭୋଟ ଦିଅନ୍ତୁ, ଆମେ ତାଙ୍କୁ ଜବାବ ମାଗୁଛୁ। ଆମ ଛେଣ୍ଡିପଦା 10 ବର୍ଷ ଭିତରେ ଆପଣମାନେ କ'ଣ କରିଛନ୍ତି? ଯିଏକି ଛେଣ୍ଡିପଦାରେ ରାସ୍ତା ଖଣ୍ଡେ ମଧ୍ୟ ନାହିଁ, ଯିଏକି ଛେଣ୍ଡିପଦା ପଞ୍ଚାୟତରେ ଲୋକମାନେ ମାଟିରେ ମଧ୍ୟ ବର୍ତ୍ତମାନ ଚାଲୁଛନ୍ତି, ଆସି ଦେଖନ୍ତୁ ଯେ ଛେଣ୍ଡିପଦାରେ 10 ବର୍ଷରେ କ'ଣ କାମ କରିଛନ୍ତି। ତେଣୁ ଭୋଟ ଭିକ୍ଷା ମାଗୁଛନ୍ତି। ତେଣୁ ଆମେ ଲୋକ ଚାହୁଁଛୁ ପରିବର୍ତ୍ତନର ସ୍ୱର, ଯିଏକି ଆମେ ବିଜେପି କି ପଦ୍ମଫୁଲ ଚିହ୍ନଙ୍କୁ ଭୋଟ ଦେଇ ଆମେ ଜୟଯୁକ୍ତ କଲେ ଏବଂ ନୂତନ ପ୍ରାର୍ଥୀ କି ଜିତାଇ ଆଣିଲେ ସେମାନେ କ'ଣ କାମ କରିବେ, ଆମେ ଅପେକ୍ଷାରେ ରହିବୁ ଏବଂ ତାଠୁ ଭଲ କାମ କରିବେ ବୋଲି ଆମେ ଭାବି ତାଙ୍କୁ ଭୋଟ ଦେବୁ ବୋଲି ଆଶା କରିଅଛୁ। ଯେଉଁ ନେତା ଆସିବେ ଆପଣଙ୍କ ପାଖରେ, ଯେଉଁମାନେ ଆପଣଙ୍କର ବିକାଶରେ ସାହା ହେଇନାହାନ୍ତି, ତାକୁ ଆପଣ ଜବାବ ମାଗିବେ? ଆଜ୍ଞା, ଜବାବ ମାଗିବୁ। ସେ ଆମ ପାଖକୁ ଆସିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆସୁନାହାନ୍ତି। କାରଣ ସେ କେବଳ ତହସିଲ ଅଫିସ୍ ସାମ୍ନାରେ ବସି ମିଟିଂ କରି ଯେଉଁ ତାଙ୍କର ମଞ୍ଚ ଆହ୍ୱାନ କରି ଯାଉଛନ୍ତି, କିନ୍ତୁ ଆମ ଗାଁ ଗହଳିରେ ପଶିବା ପାଇଁ ତାର ସତ୍ସାହସ ନାହିଁ। ଆମ ପବ୍ଲିକ ଲୋକମାନଙ୍କ ପାଖରେ ଆସୁନାହାନ୍ତି ମଧ୍ୟ, ସେ ଆସନ୍ତୁ। ଆମେ ଏଇ 10 ବର୍ଷରେ କ'ଣ କାମ କରିଛନ୍ତି ବିଜେଡ଼ି ସରକାର, ଆମେ ତାଙ୍କୁ ଜବାବ ମାଗିବୁ, ଉଚିତ ଜବାବ ମାଗିବୁ। ନିହାତି, ଇଏ ଥିଲା ଲୋକଙ୍କର ରିଆକ୍ସନ, ଇଏ ଥିଲା ଲୋକଙ୍କର ପ୍ରତିକ୍ରିୟା, କେଉଁଭଳିଆ ଭାବରେ ବିଜେଡ଼ି ସରକାର ପ୍ରତି ଏମାନେ ଖପା ଅଛନ୍ତି, କେଉଁଭଳିଆ ଭାବରେ ଏଇ ଅଞ୍ଚଳର ଯେଉଁ ବାହୁବଳୀ ନେତା ଯେଉଁ ସୁଶାନ୍ତ ବେହେରା ଉପରେ ଖପା ହୋଇଛନ୍ତି, ଦୁଇ ଦୁଇ ଥର ବିଧାୟକ ହେବା ପରେ ମଧ୍ୟ ଛେଣ୍ଡିପଦାର ବିକାଶରେ ସବୁବେଳେ ବାଧକ ସାଜିଛନ୍ତି। ଛେଣ୍ଡିପଦାରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ ଘଣ୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।